ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ, ଜୟ ଜଗନ୍ନାଥ। ଆଜିର ଅନୁଚିନ୍ତା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। କାର୍ଯ୍ୟକ୍ରମକୁ ଆରମ୍ଭ କରିବା ପୂର୍ବରୁ ଏହି ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓ ତା ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ଆପଣମାନଙ୍କର ବହୁତ ସାରା ଭଲ ପାଇବା ଓ ଆଶୀର୍ବାଦ କରନ୍ତୁ। ଆଉ ଲେଟ୍ ନକରି ଚାଲନ୍ତୁ ଷ୍ଟାର୍ଟ କରିବା। ଏକ ନମ୍ବର, ଏ ଜୀବନ ବହୁତ ଛୋଟ, ତେଣୁ ସେହି ମଣିଷ ସହିତ ଅଧିକ ସମୟ ବିତେଇବା ପାଇଁ ଚେଷ୍ଟା କର, ଯିଏକି ତୁମକୁ ସବୁବେଳେ ଖୁସି ଓ ଭଲ ପାଇବା ଦେବାକୁ ଚାହିଁଥାଏ। ଦୁଇ ନମ୍ବର, ନିଜ ଜୀବନକୁ ଅନ୍ୟମାନଙ୍କ ସହିତ ତୁଳନା କରନ୍ତୁ ନାହିଁ, କାହିଁକି ନା ସୂର୍ଯ୍ୟ ଓ ଚନ୍ଦ୍ର ମଧ୍ୟରେ ବି କୌଣସି ତୁଳନା ନାହିଁ, କିନ୍ତୁ ଯେତେବେଳେ ସେମାନଙ୍କର ସମୟ ଆସିଥାଏ, ସେତେବେଳେ ସେମାନେ ଉଜ୍ଜଳ ହୋଇଥାନ୍ତି। ତିନି ନମ୍ବର, ଗଛଟିଏ ମରିଗଲା ପରେ ଯେତେ ପାଣି ଦେଲେ ମଧ୍ୟ ସେ ବଞ୍ଚି ନଥାଏ, ସେମିତି ସମ୍ପର୍କଟିରୁ ଆନ୍ତରିକତା ସରିଗଲା ପରେ ଯେତେ ଭଲ ପାଇବା ଦେଲେ ମଧ୍ୟ ସେ ଭଲ ପାଇବାର କୌଣସି ମୂଲ୍ୟ ନଥାଏ। ଚାରି ନମ୍ବର, ଫୁଲ ଯେତେ ସୁନ୍ଦର ହେଲେ ମଧ୍ୟ ତାର ପ୍ରଶଂସା କେବଳ ସୁଗନ୍ଧର ହୋଇଥାଏ। ମଣିଷ ଯେତେ ବଡ଼ ହେଉନା କାହିଁକି, ପ୍ରଶଂସା କେବଳ ବ୍ୟବହାରର ହୋଇଥାଏ। ପାଞ୍ଚ ନମ୍ବର, ଆଗରୁ ଲୋକେ ମିଛ କହିବାକୁ ଭୟ କରୁଥିଲେ, ପାପ ହେବ ବୋଲି, କିନ୍ତୁ ଏବେ ଲୋକ ସତ କହିବାକୁ ଭୟ କରୁଛନ୍ତି, ବିପଦରେ ପଡ଼ିବେ ବୋଲି। ଛଅ ନମ୍ବର, ଆଜି ଅର୍ଥର ସର୍ଟେଜ ନାହିଁ, ଘରର ସର୍ଟେଜ ନାହିଁ, ଖାଦ୍ୟର ବି ସର୍ଟେଜ ନାହିଁ, ମଣିଷର ସର୍ଟେଜ ନାହିଁ, ତଥାପି ମଣିଷ ସୁଖରେ ନାହିଁ, କାରଣ ଭଲ ପାଇବାର ସର୍ଟେଜ, ସହନଶୀଳତାର ସର୍ଟେଜ, ମଣିଷ ପଣିଆର ସର୍ଟେଜ। ଆଜିର ଅନୁଚିନ୍ତା କାର୍ଯ୍ୟକ୍ରମକୁ ଏଇଠି ରଖିବା। ଶେଷରେ ମୋର ଗୋଟିଏ ଛୋଟ ଅନୁରୋଧ, ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଲାଇକ୍ କରନ୍ତୁ, ସେୟାର ବି କରନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ, ଆଗକୁ ଯେମିତି ମୁଁ ନୂଆ ନୂଆ ଭିଡ଼ିଓ ନେଇ ଆପଣଙ୍କ ଆଗକୁ ଆସିପାରେ। ଦିନଟି ଆପଣଙ୍କର ମଙ୍ଗଳମୟ ହଉ। ଜୟ ଜଗନ୍ନାଥ।